ସି କେ ପ୍ଲେ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କାହାର ମ୍ୟାଚ୍, କାହା କାହା ମଧ୍ୟରେ ସଂଘର୍ଷ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସି କେ ପ୍ଲେ ନ୍ୟୁଜ୍ ଓଡ଼ିଆ। ଇଂଲଣ୍ଡ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ଏହି ଦଳ। ଆଜି ବିଶ୍ୱକପ୍ରେ ଖେଳାଯିବ 13ତମ ମ୍ୟାଚ୍। ଏହି ମ୍ୟାଚ୍ରେ ପରସ୍ପରକୁ ଭେଟିବେ ଇଂଲଣ୍ଡ ଏବଂ ଆଫଗାନିସ୍ତାନ। ଗୋଟିଏ ପଟେ ଇଂଲଣ୍ଡ ନିଜର ବିଜୟ ଧାରା ବଜାୟ ରଖିବାକୁ ଚେଷ୍ଟା କରିବ, ଅନ୍ୟପଟେ ଆଫଗାନିସ୍ତାନ ଏହି ବିଶ୍ୱକପ୍ରେ ନିଜର ସ୍ଥିତି ସୁଧାରିବାକୁ ଆହ୍ୱାନର ସମ୍ମୁଖୀନ ହେବ। ଦିଲ୍ଲୀର ଅରୁଣ ଜେଟଲୀରେ ଆୟୋଜିତ ହେବାକୁ ଥିବା ଆଜିର ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଗ୍ରାଉଣ୍ଡରେ ବୋଲିଂ ହାରାହାରି ବିଶ୍ୱକପ୍ରେ ସବୁଠାରୁ ଖରାପ। ଏଭଳି ପରିସ୍ଥିତିରେ ଆଫଗାନିସ୍ତାନର ବୋଲରମାନେ ଇଂଲଣ୍ଡ ପାଇଁ ଆହ୍ୱାନ ହୋଇପାରନ୍ତି। ଇଂଲଣ୍ଡ ବିଷୟରେ କହିବାକୁ ଗଲେ, ସେମାନେ କେବଳ ଏହି ମ୍ୟାଚ୍ ଜିତି 2 ପଏଣ୍ଟ ପାଇବାକୁ ଚେଷ୍ଟା କରିବେ ନାହିଁ, ବରଂ ସେମାନଙ୍କ ରନ୍ ରେଟ୍ରେ ସୁଧାର ଆଣିବାକୁ ଚେଷ୍ଟା କରିବେ। ଏହି ମ୍ୟାଚ୍ ଦିଲ୍ଲୀର ଫିରୋଜ ଶାହ କୋଟଲା ଗ୍ରାଉଣ୍ଡରେ ଅପରାହ୍ନ 2ଟାରୁ ଖେଳାଯିବ। ଆଜିର ପାଣିପାଗ ବିଷୟରେ କହିବାକୁ ଗଲେ, ଏଠାରେ ତାପମାତ୍ରା ପ୍ରାୟ 34 ଡିଗ୍ରୀ ସେଲସିୟସ୍ ହେବାର ସମ୍ଭାବନା ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।